ସହାୟତା ଅପେକ୍ଷାରେ ମୁକୁନ୍ଦ ତିନି ବର୍ଷ ହେଲା ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ମିର୍ଦ୍ଧାପଡ଼ାରେ ମୁକୁନ୍ଦ ପ୍ରଧାନ। ଏହି ବୟସରେ ଏକମାତ୍ର ଆଶାବାଡ଼ି ପାଲଟିଛନ୍ତି ପତ୍ନୀ। ସ୍ୱାମୀଙ୍କ ସବୁ ସେବା କରିଥାନ୍ତି ସ୍ତ୍ରୀ ସୀତାୟା ପ୍ରଧାନ। ଘରୁ ବାହାରକୁ ଆଣିବା ହେଉ କି ଖାଇବା ହେଉ ସବୁକିଛି ପତ୍ନୀଙ୍କ ସାହାରାରେ କରିଥାନ୍ତି। ମୁକୁନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ହେଲେ ସ୍ୱାମୀଙ୍କ ଏଭଳି ଅବସ୍ଥା ଉପରେ ପୁରା ଘରର ଦାୟିତ୍ୱ ପତ୍ନୀଙ୍କ ଉପରେ। ଚିକିତ୍ସା ଲାଗି ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବେ ସେଇ ଚିନ୍ତା ଘେରିଛି ସୀତୟାଙ୍କୁ। ସହାୟତା ଲାଗି ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। କୁଲି ମଜୁରୀ କରି ଯାଏସି ମୁଇଁ, ଆଉ ମୋର ସ୍ୱାମୀ 500 ଭତ୍ତା ପାଉଛନ୍, ଆଉ ଚଉଲ୍ ପାଏସୁଁ, ଆଉ ହେତ୍କିରେ ଆମେ ବହୁତ ଦୁଃଖରେ ଅଛୁଁ ଆମେ। ଆରୁ ମୁଇଁ ସରକାରକେ କହୁଛି କି ବହୁତ ଦୁଃଖ ମୋର ହଉଛେ, ମୁଇଁ ଚଲାବୁଲା କରବାର୍ ଲାଗି ଚଲ୍ବାର୍ ଲାଗି ମୋର ଛୁଆମାନ୍କେ ପଢ଼ାଲିଖା କର୍ବାର୍ ଲାଗି ଲୋଇସିଂହା ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 500 ମିଟର ଦୂରରେ ମୁକୁନ୍ଦଙ୍କ ଘର ଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ। ଘରେ 3ଟି ଝିଅ ଓ ସ୍ୱାମୀଙ୍କ ପାଇଁ କେବଳ ସାହା ଭରସା ସୀତୟା। ସୀତୟା ମୂଲ୍ୟ ଲାଗି ନିଜ ଝିଅକୁ କଲେଜରେ ପାଠ ପଢ଼ାଉଥିବା ବେଳେ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। କିଛି ସାହାଯ୍ୟ ମିଳୁ ଆଉ ସରକାର କିଛି ନାଇଁ ଦେଖିଲେ ନାଇଁ ଦେଖବାର ବେଲେ ଚଲେଇନ, ଆଉ ତାପରେ ଯେ ବହୁତ ଅସୁବିଧାରେ ଅଛନ୍ ଆଜ୍ଞା। ତାପରେ ଛୁଆ ପିଲା ଅଛନ୍, ତାପରେ ଏମିତି ଅବସ୍ଥାରେ ଅଛନ୍, ଚଲୁଛନ୍ ଯେ କହିଲେ ନାଇଁ ସରେ। ତାଙ୍କର 3ଟା ଝିଅ ଅଛନ୍, ଆର୍ କେହି ନାଇଁନ, ତାଙ୍କ ମା ଅଛନ୍, ତା ମା ସବୁ ହର୍ତ୍ତା କର୍ତ୍ତା ଆଉ ସବୁ କିଛି ଏବେ ବୁଝୁଛନ୍ ପରିବାର। ମୁକୁନ୍ଦଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ପରିବାର କିନ୍ତୁ ଘୋର ଅଭାବ ଅନାଟନରେ ଚଲୁଛନ୍ତି। ନିଜ 4-4ଟି ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଦୁଃଖ କଷ୍ଟରେ ପେଟକୁ ଖଣ୍ଡିଏ ଦାନା ଯୋଗାଉଥିବା ବେଳେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏ ପରିବାର ପ୍ରତି ପ୍ରଶାସନର ନଜର ପଡ଼ୁଛି ନା ଏଭଳି ଭାବରେ ଏ ପରିବାରକୁ ପ୍ରଶାସନ ଅଣଦେଖା କରି ରଖୁଛି। ଲୋଇସିଂହାରୁ ରାଧେଶ୍ୟା ମହାତି, ଅର୍ଗସ ନ୍ୟୁଜ୍।